আজি আমি দেখা বাৰম্বাৰতা নিৰ্দেশিত বহুভুজ সম্বন্ধীয় এক উদাহৰণ নীতিন পুস্তক প্ৰকাশনৰ ব্যৱসায় আৰম্ভ কলে ব্যৱসায় আৰম্ভৰ কিছুদিন মধ্যৰে পুস্তক উৎপাদন এইপৰিষ্ট্ৰাম সহায়ত ব্যতীত নীতিনৰ ব্যৱসায়ৰ অগ্ৰগতিক বাৰম্বাৰতা নিৰ্দেশিত বহুভুজ বা ফ্ৰিকুৱেন্সি পলিগন ৰূপে নিৰূপণ কৰ ସ୍ୱତନ୍ତ୍ର ଭାବରେ ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୋଜ ଅଙ୍କନ କରିବା ପାଇଁ ଆମେ ସମ୍ଭାଗ ଚିହ୍ନ ବା କ୍ଲାସ୍ ମାର୍କସର ଆବଶ୍ୟକ କରିଥାଉ ଆମେ ଜାଣିଛେ ଯେ ସମ୍ଭାଗ ବିସ୍ତାରର ମଧ୍ୟବିନ୍ଦୁକୁ ସମ୍ଭାଗ ଚିହ୍ନ କୁହାଯାଏ ତୁମେ କହିପାରିବ କି ଆମେ ସମ୍ଭାଗ ଚିହ୍ନ କିପରି ଜାଣିବା ଚିନ୍ତା କର ଚିନ୍ତା କର ଏକଦମ୍ ଠିକ୍ ଯେକୌଣସି ସମ୍ଭାଗ ବିସ୍ତାରର ଚିହ୍ନ ଜାଣିବା ପାଇଁ ଆମେ ସମ୍ଭାଗ ବିସ୍ତାରର ଉଚ୍ଚ ସୀମା ବା ଅପର ଲିମିଟ୍ ଏବଂ ନିମ୍ନ ସୀମା ବା ଲୋର ଲିମିଟ୍ର ଯୋଗଫଳକୁ ଦୁଇରେ ଭାଗ କରିଥାଉ ଯେପରିକି ସମ୍ଭାଗ ବିସ୍ତାର ଶୂନରୁ ଛଅର ସମ୍ଭାଗ ଚିହ୍ନ ହେବ ତିନି ଏହିପରି ଭାବରେ ତୁମେ ସମସ୍ତ ସମ୍ଭାଗ ବିସ୍ତାରର ବର୍ଗ ଚିହ୍ନ ନିର୍ଣ୍ଣୟ କର एबे आमे एक उपरे संभाग विस्तार अर्थात दिन दर्शाइबा एवं वाई अक्ष बारम्बारता अर्थात् पुस्तक र संख्या दर्शाइबा दर्शा एपि आमु प्रत्येक अक्ष उपयुक्त मापदण्ड को हेबो आमे एक उपरे एक एकक समान 6 दिन तथा वाइ अक्ष एकक समान 240 टी पुस्तक नै पारि ଏହାପରେ ଆମେ ସମସ୍ତ ସମ୍ଭାଗ ବିସ୍ତାରକୁ ସମ୍ଭାଗ ଚିହ୍ନ ଏବଂ ସେଗୁଡ଼ିକର ବାରମ୍ବାରତାକୁ ଯଥାକ୍ରମେ ବିନ୍ଦୁ ବି ବିନ୍ଦୁ ସି ବିନ୍ଦୁ ଡି ବିନ୍ଦୁ ଇ ଏବଂ ବିନ୍ଦୁ ଏଫ୍ ସହିତ ନିରୂପଣ କରିବା ଏହାପରେ ଆମେ ସମସ୍ତ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ିବା ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସମ୍ଭାଗ ବିସ୍ତାର ଶୂନରୁ ଛଅ ପୂର୍ବରୁ ଏକ କାଳ୍ପନିକ ସମ୍ଭାଗ ବିସ୍ତାର ଋଣ ଛଅରୁ ଶୂନ ନେବା ସେଥିପାଇଁ ଆମେ ଏକ ସକ୍ଷକୁ ଋଣାତ୍ମକ ଦିଗରେ ବଢ଼ାଇବା ଏହି ସମ୍ଭାଗ ବିସ୍ତାରର ସମ୍ଭାଗ ଚିହ୍ନ ଋଣ ତିନି ହେବ ଯେହେତୁ ଏହି କାଳ୍ପନିକ ସମ୍ଭାଗ ବିସ୍ତାରରେ ବହିଗୁଡ଼ିକର ଉତ୍ପାଦନ କରାଯାଇନାହିଁ ତେଣୁ ଏହି ସମ୍ଭାଗ ବିସ୍ତାରର ବାରମ୍ବାର ତା ଶୂନ ନିଆଯାଇପାରିବ ଏବେ ଆମେ ସ୍ଥାନାଙ୍କ ଋଣ ତିନି ଶୂନ ଉପରେ ବିନ୍ଦୁ ପି ଦର୍ଶାଇବା ଏବଂ ବିନ୍ଦୁ ପିକୁ ବିନ୍ଦୁ ବି ସହିତ ରେଖାଖଣ୍ଡ ଦ୍ୱାରା ଯୋଡ଼ିବା ଏହି ରେଖାଖଣ୍ଡ ୱାଇ ଅକ୍ଷକୁ ଏକ ବିନ୍ଦୁରେ ପ୍ରତିଛେଦ କରୁଛି ଯାହାକୁ ଆମେ ବିନ୍ଦୁ ଏ କହିବା ଏହିପରି ଭାବରେ ଧରି ନିଆଯାଉ ଯେ ସମ୍ଭାଗ ବିସ୍ତାର ଚବିଶରୁ ତିରିଶ ପରେ ମଧ୍ୟ ଶୂନ୍ୟ ବାରମ୍ବାର ତା ବିଶିଷ୍ଟ ସମ୍ଭାଗ ବିସ୍ତାର ତିରିଶରୁ ଛତିଶ ରହିଛି ଯାହାର ସମ୍ଭାଗ ଚିହ୍ନ ତେତିଶ ରହିଛି ଯାହାକୁ ଆମେ ଏକ ସକ୍ଷ ଉପରେ ବିନ୍ଦୁ ଜି ସହିତ ଅଙ୍କନ କରିବା ଏବେ ବିନ୍ଦୁ ଏଫ୍ ଏବଂ ବିନ୍ଦୁ ଜିକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ିବା କେବେ କେବେ କାଳ୍ପନିକ ସମ୍ଭାଗ ବିସ୍ତାରର ଅସ୍ତିତ୍ୱ ନଥାଏ ଯେପରି ଏଠାରେ ଦିନର ସଂଖ୍ୟା ଶୂନରୁ କମ୍ ହୋଇପାରିବ ନାହିଁ ତେଣୁ ସମ୍ଭାଗ ବିସ୍ତାର ঋণ ছু শূন্য কোনো অস্তিত্ব নাই এপৰি আমি ৰেখাখণ্ডক সি ভাগ টানি থওঁ যে পৰ্যন্ত ৱাই অক্ষৰ ডাণ পটে ৰৈ থাকে যেপৰি আমি এবি অংকন কৰিব পি এ কু অখা কৰিব তাৰপৰা আমি ৱাই অক্ষেৰে ৰেখাখণ্ডৰ প্ৰত্যেদ বিন্দুকু মূলবিন্দু বা অৰিজিন সৈতে যোডিবা যেপৰিকি এঠাই আমি এ কু মূলবিন্দু অ' সৈতে যোড়িবা এইপৰি আমু বাৰম্বাৰতা নিৰ্দেশিত বহুভোজ মিল বি চি ডি ইফি এই বাৰম্বাৰতা নিৰ্দেশিত বহুভুজকু দেখি আমি বিভিন্ন সূচনা লাভ কৰি পাৰিবা যেপৰকি পুস্তক উৎপাদন পোন্ধৰ দিন পৰ্যন্ত বঢ়ি চালিছিল তাৰপৰা একৈশ দিন পৰ্যন্ত স্থিৰ ৰতাইশ দিন পৰ্যন্ত বঢ়িচালিলা আৰু পুনি কমি কমি চালিলা তুমি কৈপাৰিব নৱম দিন ঠাৰু পোন্ধৰ দিন পৰ্যন্ত পুস্তক উৎপাদনৰে কেও হাৰৰে বৃদ্ধি হৈছিল ନିଜ ସାଙ୍ଗମାନଙ୍କ ସହ ଆଲୋଚନା କରି ଏହାର ଉତ୍ତର ବାହାର କର ତେବେ ଆଜି ଆମେ ଦେଖିଲେ ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜ ସମ୍ବନ୍ଧୀୟ ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଦେଖିବା